ନମସ୍କାର ସାଙ୍ଗମାନେ। ଏତେ ଦିନ ପରେ ଦଶହରା ଆଉ ଗଜଲକ୍ଷ୍ମୀ ପୂଜା ସାରିକି ମୁଁ ଆଜି ଚାଲିଲି ମୋ ମେସ୍କୁ। ଆସିଲା ବେଳେ ତ ବହୁତ ଦୁଃଖ ଲାଗିଲା, ହେଲେ କ'ଣ କରିବା, ଯିବାକୁ ତ ପଡ଼ିବ। ସେଠୁ ଆସିଲା ଭିତରେ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା। ଗୋଟେ କ୍ଷୀରବାଲାଟା ଆଣି ବାଡ଼େଇ ଦେଲା ମୋ ଗୋଡ଼ରେ। ହଷ୍ଟେଲରେ କରିଥିଲୁ ଭାତ, ଆଳୁ ଚକଡ଼ା, ତାପରେ ଶାଗ ଭଜା, ଲଙ୍କା, ଲୁଣ, ଲେମ୍ବୁ ଆଚାର। ଏଠି ଅଛି ଆମର ମିଠା ଆଚାର। ମିଠା ଆଚାର। ଏଇଟା ହେଲା ଡାଲି। ଡାଲମା। ଭାତ। ଇଏ ଗୋଟେ ମୋର ବସି ଖାଉଛୁ। କ'ଣ କରୁଛୁ? ପରିବା କାଟୁଛି। ପରିବା କଟା ହେଉଛି, ଡାଲମା ହବ ବୋଲି। ଏଠି ଭାତ ବସିଛି ଆଉ ଇଏ ବି ଏଠି ଭଜା ଆମର କଲାଣି। ଭଜା କରୁଛୁ କି? ଭଲସେ କର। ମୁଁ ଆଜି ଭାତ ଆଉ ଡାଲମା ଭଜା ହେଉଛି। ସେପଟେ ଅଙ୍କଲ ଘରେ ଯାଇକି ତାକୁ ଦେଖିଲେ, ସେପଟେ ଅଙ୍କଲ ବସିଛନ୍ତି। ଆଉ ଏଠି ଗୁଡୁଲି କ୍ଷୀର ବସେଇଛି। ଆମେ କ୍ଷୀର ବି ରାତିରେ ଇଚ୍ଛା ହେଲେ କ୍ଷୀର ଆଣି ଖାଉ। ନାଇଁ, ପରମାନେଣ୍ଟ ସବୁଦିନ ଖାଉ। ତୁ ସବୁଦିନ ଖାଉ, ଆମେ ଇଚ୍ଛା ହେଲେ ମୁଁ ଖାଉ। ତ ସବୁଦିନ ଖାଏ, ସେମାନେ ଇଚ୍ଛା ହେଲେ। ଆଳୁକୁ ଭଲ କି ଦେଖିକି କାଟୁଛୁ ନା ନାଇଁ ବା? ଏଗୁରା ସବୁ କ'ଣ ହେଇଛି ତ ଅସନା।